ନମସ୍କାର ବନ୍ଧୁଗଣ, ଲର୍ନ ଟେକ୍ ଟୁଡେ ଓଡ଼ିଆର ଏହି ସ୍ୱତନ୍ତ୍ର କ୍ଲାସରୁମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେବେ ଭାବିଛନ୍ତି କି, କେବଳ ଗୋଟିଏ ଛୋଟ ଧାଡ଼ି ନିର୍ଦ୍ଦେଶ ଲେଖିଦେଲେ କମ୍ପ୍ୟୁଟର କିପରି ଏକ ଚମତ୍କାର କବିତା କିମ୍ବା ନୂଆ ଫଟୋ ମାତ୍ର କିଛି ସେକେଣ୍ଡ ମଧ୍ୟରେ ତିଆରି କରିଦେଉଛି? ଆଜି ଆମେ ସରଳ ଓଡ଼ିଆ ଭାଷାରେ ବୁଝିବା ଯେ ଏହି ଜେନେରେଟିଭ୍ ଏଆଇ ପ୍ରକୃତରେ କ'ଣ ଏବଂ ଏହା କିପରି କାମ କରେ। କ'ଣ ମେସିନ୍ ପାଖରେ ବି ମଣିଷ ପରି କଳ୍ପନା କରିବାର ଶକ୍ତି ଅଛି କି? ଧରିନିଅନ୍ତୁ, ଆପଣ ଜଣେ ମହାନ ଚିତ୍ରକରଙ୍କ ପାଖକୁ ଯାଇ କହିଲେ, "ମହାକାଶରେ ଚାହା ପିଉଥିବା ଏକ ବିଲେଇର ଚିତ୍ର ଆଙ୍କ।" ଚିତ୍ରକର ଜଣକ ନିଜ କଳ୍ପନା ଲଗାଇ ଏକ ନୂଆ ଚିତ୍ର ଆଙ୍କିବେ, ଯାହା ପୂର୍ବରୁ କେବେ ବି ନଥିଲା। ଆଜିକାଲିର ଅତ୍ୟାଧୁନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଠିକ୍ ଏହିପରି ନିଜର ବୁଦ୍ଧି ପ୍ରୟୋଗ କରି ସମ୍ପୂର୍ଣ୍ଣ ନୂଆ ଜିନିଷ ସୃଷ୍ଟି କରିପାରୁଛି। ଏହି ଯାଦୁକରୀ ଟେକ୍ନୋଲୋଜିକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଆଜିର ଏହି ବିଶ୍ଳେଷଣରେ ଆମେ ଛଅଟି ମୁଖ୍ୟ ବିଷୟ ଉପରେ ନଜର ପକାଇବା। ସେଗୁଡ଼ିକ ହେଲା ପାରାଡାଇମ୍ ଶିଫ୍ଟ, ଏଲ୍ଏଲ୍ଏମ୍ର କାର୍ଯ୍ୟଶୈଳୀ, ଡିଫ୍ୟୁଜନ୍ ପ୍ରକ୍ରିୟା, ଏହାର ବାସ୍ତବ ପ୍ରୟୋଗ, ଏଆଇର କିଛି ସୀମାବଦ୍ଧତା ଏବଂ ଶେଷରେ ଏହାର ଭବିଷ୍ୟତ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ବିଭାଗରୁ, ଦ ପ୍ୟାରାଡାଇମ୍ ଶିଫ୍ଟ, ଅର୍ଥାତ୍ ଏକ ନୂତନ ଯୁଗର ଆରମ୍ଭ। ପ୍ରଥମେ ଆସନ୍ତୁ ବୁଝିବା ଏହାର ମୂଳ କନସେପ୍ଟ କ'ଣ। ପୁରୁଣା ମେସିନ୍ ଲର୍ଣ୍ଣିଂ ବା ଟ୍ରାଡିସନାଲ ଏମ୍ଏଲ୍ କେବଳ ଥିବା ଡାଟାକୁ ସଜାଡ଼ି ରଖୁଥିଲା ବା ବାଛିବା କାମ କରୁଥିଲା। ଏହାକୁ ଆମେ ଦ ସର୍ଟର କହୁ। କିନ୍ତୁ ଆଜିର ଜେନେରେଟିଭ୍ ଏଆଇ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହାକୁ ଆମେ ଦ କ୍ରିଏଟର ବା ସୃଷ୍ଟିକର୍ତ୍ତା ବୋଲି କହୁ। ଯେତେବେଳେ କୌଣସି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶୂନ୍ୟରୁ ନୂଆ ଟେକ୍ସଟ, ଇମେଜ୍, ଅଡିଓ କିମ୍ବା କୋଡ୍ ତିଆରି କରେ, ଯାହା ପୂର୍ବରୁ କେବେ ବି ନଥିଲା, ତାହାକୁ ହିଁ ଆମେ ଜେନେରେଟିଭ୍ ଏଆଇ କହିଥାଉ। ଏହାକୁ ଏମିତି ଭାବନ୍ତୁ, କେବଳ ଏକ ସ୍ପାମ୍ ଇମେଲ୍ ବାଛିବା ଏବଂ ଏକ ସମ୍ପୂର୍ଣ୍ଣ ନୂଆ ବିଶ୍ୱାସଯୋଗ୍ୟ କାହାଣୀ ନିଜେ ଲେଖିବା ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ରହିଛି, ଠିକ୍ ନା? ଏହା କୌଣସି ସାଧାରଣ ସଫ୍ଟୱେର୍ ଅପଡେଟ୍ ନୁହେଁ। ଏହା ହେଉଛି ମସିନ୍ ଜଗତରେ ଏକ ମ୍ୟାସିଭ୍ ବିବର୍ତ୍ତନ। ଏବେ ଆସନ୍ତୁ ଆମର ଦ୍ୱିତୀୟ ବିଭାଗକୁ ଯିବା, ସେକ୍ସନ୍ 2, ଜେନେରେଟିଭ୍ ଏଆଇ ବା ଏଲ୍ଏଲ୍ଏମ୍ ଗୁଡ଼ିକ ପ୍ରକୃତରେ କିପରି କାମ କରନ୍ତି। ପ୍ରକୃତରେ ଗୋଟିଏ ମେସିନ୍ ପାଖରେ ତ ମଣିଷ ପରି ମସ୍ତିଷ୍କ ନାହିଁ, ତେବେ ଏହା ଏକ ଠେକୁଆ ବିଷୟରେ ନୂଆ ର୍ୟାପ୍ ଗୀତ ଲେଖିପାରୁଛି କେମିତି? କଥା ହେଉଛି, ଲାର୍ଜ ଲାଙ୍ଗୁଏଜ୍ ମଡେଲ୍ସ ବା ଏଲ୍ଏଲ୍ଏମ୍ ଗୁଡ଼ିକ କୌଣସି ହାର୍ଡ ଡ୍ରାଇଭ୍ରୁ କେବଳ ଡାଟା କପି ପେଷ୍ଟ କରନ୍ତି ନାହିଁ, ବରଂ ଏହା ମଣିଷର କଥାବାର୍ତ୍ତା ଏବଂ ଲେଖିବାର ଜଟିଳ ପ୍ୟାଟର୍ନକୁ ବହୁତ ଭଲ ଭାବରେ ବୁଝିବାକୁ ଶିଖିଥାଏ। ଅର୍ଥାତ୍ ଏହା କେବଳ ଘୋଷି ମୁଖସ୍ଥ କରେ ନାହିଁ, ବରଂ ବୁଝିଥାଏ। ଏହି ପ୍ରକ୍ରିୟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ କାମ କରେ। ପ୍ରଥମେ ମେସିନ୍କୁ ଇଣ୍ଟରନେଟ୍ରୁ କୋଟି କୋଟି ବହି ଓ ଟେକ୍ସଟ ଦେଇ ଟ୍ରେନିଂ କରାଯାଏ। ଦ୍ୱିତୀୟରେ ଏହା ସେହି ତଥ୍ୟରୁ ଭାଷାର ଷ୍ଟାଟିଷ୍ଟିକାଲ ପ୍ୟାଟର୍ନ ଶିଖେ ଏବଂ ଶେଷରେ ଯେତେବେଳେ ଆପଣ ତାକୁ ଏକ ପ୍ରମ୍ପ୍ଟ ବା ସ୍ପଷ୍ଟ ନିର୍ଦ୍ଦେଶ ଦିଅନ୍ତି, ସେ ପ୍ରୋବାବିଲିଟି ଇଞ୍ଜିନ୍ ବା ସମ୍ଭାବନା ବ୍ୟବହାର କରି ଗୋଟିଏ ପରେ ଗୋଟିଏ ଶବ୍ଦ ଯୋଡ଼ି ଏକ ନୂଆ ଜିନିଷ ନିର୍ମାଣ କରିଦିଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଏଆଇ ପ୍ରକୃତରେ ଏକ ପ୍ରୋବାବିଲିଟି ଇଞ୍ଜିନ୍। ଆପଣଙ୍କ ସ୍ମାର୍ଟଫୋନ୍ରେ ଥିବା ଅଟୋ କମ୍ପ୍ଲିଟ୍ ଫିଚର କଥା ଭାବନ୍ତୁ ତ, ଏହା ଠିକ୍ ସେହିପରି, କିନ୍ତୁ ଲକ୍ଷେ ଗୁଣ ଅଧିକ ଶକ୍ତିଶାଳୀ। ଏହି ଏଆଇ ଗାଣିତିକ ଭାବରେ ହିସାବ କରେ ଯେ ଗୋଟିଏ ଶବ୍ଦ ପରେ ଆଉ କେଉଁ ଶବ୍ଦ ଆସିବାର ସମ୍ଭାବନା ସବୁଠାରୁ ଲଜିକାଲ ଏବଂ ଠିକ୍ ସେହିପରି ଗୋଟିଏ ପରେ ଗୋଟିଏ ଟୋକେନ୍ ଯୋଡ଼ି ପୁରା ବାକ୍ୟ ଗଠନ କରିଦିଏ। ଏବେ ଆସନ୍ତୁ ଦେଖିବା ତୃତୀୟ ବିଭାଗ, ଭିଜୁଆଲାଇଜିଂ ଡିଫ୍ୟୁଜନ୍, ଅର୍ଥାତ୍ ଏହି ଚମତ୍କାର ଚିତ୍ରଗୁଡ଼ିକ କିପରି ତିଆରି ହୁଏ। ମିଡ୍ ଜର୍ଣ୍ଣି କିମ୍ବା ଡାଲି ଭଳି ଚମତ୍କାର ଟୁଲ୍ ପଛରେ ଥିବା ଟେକ୍ନୋଲୋଜିକୁ ଡିଫ୍ୟୁଜନ୍ ମଡେଲ କୁହାଯାଏ। ମଜାଦାର କଥା ହେଲା, ଏହା ପ୍ରଥମେ ସମ୍ପୂର୍ଣ୍ଣ ରାଣ୍ଡମ୍ ନଏଜ୍ ବା ଅସ୍ପଷ୍ଟ ବିନ୍ଦୁରୁ ନିଜର କାମ ଆରମ୍ଭ କରେ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସେହି ନଏଜ୍କୁ ହଟାଇ ଏକ ସ୍ପଷ୍ଟ ଚିତ୍ର ପ୍ରସ୍ତୁତ କରେ, ଠିକ୍ ଯେପରି ଜଣେ ମୂର୍ତ୍ତିକାର ଏକ ପଥରରୁ ଅନାବଶ୍ୟକ ଅଂଶଗୁଡ଼ିକୁ କାଟି ଏକ ସୁନ୍ଦର ମୂର୍ତ୍ତି ଗଢ଼ିଥାନ୍ତି। ଯେତେବେଳେ କୌଣସି ସ୍ପଷ୍ଟ ପ୍ରମ୍ପ୍ଟ ଦିଆଯାଏ, ଏହା ଏଆଇକୁ ଗାଣିତିକ ଭାବରେ ଲାଟେଣ୍ଟ ସ୍ପେସ୍ ଦେଇ ବାଟ କଢ଼େଇ ନେଇଥାଏ। ଏହି ଲାଟେଣ୍ଟ ସ୍ପେସ୍ ହେଉଛି ଏକ ବିଶାଳ ଅଦୃଶ୍ୟ ଦୁନିଆ, ଯେଉଁଠାରୁ ଆପଣଙ୍କ ଲିଖିତ ଶବ୍ଦରୁ ଏକଦମ ସଠିକ୍ ଏବଂ ପରଫେକ୍ଟ ଭିଜୁଆଲ ରୂପକୁ ଖୋଜି ବାହାର କରାଯାଇଥାଏ। ବର୍ତ୍ତମାନ ଆମେ ଆସିଗଲେଣି ଚତୁର୍ଥ ବିଭାଗରେ, ପ୍ରାକ୍ଟିକାଲ ଆପ୍ଲିକେସନ୍ସ ବା ଏହାର ବାସ୍ତବ ପ୍ରୟୋଗ। ଆଜିର ଏହି ଡିଜିଟାଲ ଯୁଗରେ ଜେନେରେଟିଭ୍ ଏଆଇର ବ୍ୟବହାର ଅଗଣିତ ଅଟେ। ବଡ଼ କମ୍ପାନୀମାନେ ନୂଆ ପ୍ରଡକ୍ଟର ନାମ ଦେବା ପାଇଁ ଏବଂ ସୁନ୍ଦର ବିଜ୍ଞାପନ ଲେଖିବା ପାଇଁ ଏହାକୁ ବ୍ୟବହାର କରୁଛନ୍ତି। ଡିଜାଇନରମାନେ ନୂଆ ଗ୍ରାଫିକ୍ସ ଏବଂ ଲୋଗୋ ତିଆରି କରିବା ପାଇଁ ଏହାର ସାହାଯ୍ୟ ନେଉଛନ୍ତି। ସଫ୍ଟୱେୟାର ଇଞ୍ଜିନିୟରମାନେ ନୂଆ କୋଡିଂ ଲେଖିବା ପାଇଁ ଗିଟ୍ ହବ୍ କୋ ପାଇଲଟ୍ ଭଳି ଟୁଲ୍ର ବ୍ୟବହାର କରୁଛନ୍ତି। ଯାହା ସେମାନଙ୍କ କାମକୁ ଅତି ସହଜ କରିଦେଇଛି। ଯେଉଁ ଜଟିଳ କାମ ପାଇଁ ପୂର୍ବରୁ ଘଣ୍ଟା ଘଣ୍ଟା କିମ୍ବା ଦିନ ଦିନ ସମୟ ଲାଗୁଥିଲା, ତାହା ଏବେ କିଛି ମିନିଟ୍ରେ ଅତି ସହଜରେ ଏବଂ ନିର୍ଭୁଲ ଭାବରେ ଶେଷ ହୋଇପାରୁଛି। ଏବେ ଦେଖିବା ପଞ୍ଚମ ବିଭାଗ, ଏଆଇର କିଛି ସୀମାବଦ୍ଧତା ଏବଂ ହାଲୁସିନେସନ୍ ବିଷୟରେ। ତେବେ ଏତେ ସବୁ ଚମତ୍କାର ସୁବିଧା ସତ୍ତ୍ୱେ ଆମେ କିଛି କମନ୍ ମିଷ୍ଟେକ୍ସ ବା ଭୁଲ ଧାରଣା ମନରେ ରଖିଥାଉ। ଅନେକ ଲୋକ ଭାବନ୍ତି ଯେ ଜେନେରେଟିଭ୍ ଏଆଇ ଏକ ସର୍ବଜ୍ଞାନୀ ଏନସାଇକ୍ଲୋପିଡ଼ିଆ ଏବଂ ଏହା ସବୁବେଳେ 100% ସତ କହେ। କିନ୍ତୁ ମନେ ରଖିବେ, ଏହା ଏକ ସୃଜନଶୀଳ ମେସିନ୍, କୌଣସି ନିର୍ଭରଯୋଗ୍ୟ ଡାଟାବେସ୍ ନୁହେଁ। ଏହା ଅନେକ ସମୟରେ ନିଜେ ନ ଜାଣିଥିବା ଭୁଲ ତଥ୍ୟକୁ ସତ ବୋଲି ଦର୍ଶାଇ ଏକ ନୂଆ ମିଛ କାହାଣୀ ଆତ୍ମବିଶ୍ୱାସର ସହ ତିଆରି କରିଦିଏ। ଏହାକୁ ହିଁ ଟେକ୍ନୋଲୋଜି ଦୁନିଆରେ ହ୍ୟାଲୁସିନେସନ୍ ବା ହାଲୁସିନେସନ୍ ବୋଲି କୁହାଯାଏ। ଏହାର ଏକ ମଜାଦାର ଉଦାହରଣ ନେବା। କଳ୍ପନା କରନ୍ତୁ ଯେ ଜଣେ ଛାତ୍ର ନିଜ ଶିକ୍ଷକଙ୍କୁ ବହୁତ କନଫିଡେନ୍ସର ସହିତ କହୁଛି ଯେ ଆମେରିକାର ସ୍ୱାଧୀନତା ଦଲିଲ ଉପରେ ଏକ ବିରାଟ ଠେକୁଆ ଦସ୍ତଖତ କରିଥିଲା। ଶୁଣିବାକୁ କେମିତି ଲାଗୁଛି? ପୁରା ହାସ୍ୟାସ୍ପଦ ନା? ଠିକ୍ ସେହିପରି ଏକ ଏଆଇ ହାଲୁସିନେସନ୍ ମଧ୍ୟ ଏମିତି ହିଁ ଲାଗେ, ଯେତେବେଳେ ସେ ସମ୍ପୂର୍ଣ୍ଣ ମିଛ କଥାକୁ ସତ ଭଳି କହେ। ଯଦି ଆପଣ ଏଆଇକୁ ପଚାରିବେ, ମଙ୍ଗଳ ଗ୍ରହର ପ୍ରଥମ ରାଜା କିଏ ଥିଲେ, ସେ ହୁଏ କିଙ୍ଗ ଜୁଗ୍ ନାମକ ଏକ ସମ୍ପୂର୍ଣ୍ଣ କାଳ୍ପନିକ ନାମ ଦେଇଦେବ। କାହିଁକି? କାରଣ ଏହା ତାକୁ ଏକ ଐତିହାସିକ ନାମର ପ୍ୟାଟର୍ନ ଭଳି ଲାଗିଥାଏ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଏହି ସ୍ମାର୍ଟ ମେସିନ୍ ସହ କଥା ହେବା ପାଇଁ ପ୍ରମ୍ପ୍ଟ ଇଞ୍ଜିନିୟରିଂ ଶିଖିବା ଏବଂ ତଥ୍ୟର ସଠିକତା ଯାଞ୍ଚ କରିବା କେତେ ଜରୁରୀ ସ୍କିଲ୍ ଅଟେ। ଏକ ସାଧାରଣ ନିୟମ ଅଛି, ଯାହାକୁ ଆମେ କହୁ ଗାର୍ବେଜ୍ ଇନ୍, ଗାର୍ବେଜ୍ ଆଉଟ୍। ଅର୍ଥାତ୍ ଯଦି ଦିଆଯାଇଥିବା ନିର୍ଦ୍ଦେଶ ଅସ୍ପଷ୍ଟ ହୁଏ କିମ୍ବା ବେସ୍ ଡାଟା ଖରାପ ଥାଏ, ତେବେ ଆସୁଥିବା ଆଉଟପୁଟ୍ ମଧ୍ୟ ସମ୍ପୂର୍ଣ୍ଣ ବେକାର ହେବ। ସେଥିପାଇଁ ମେସିନ୍ର କାମକୁ ନିୟନ୍ତ୍ରଣ ଏବଂ ଭେରିଫାଇ କରିବା ପାଇଁ ମଣିଷର ତଦାରଖ ସବୁବେଳେ ଆବଶ୍ୟକ ଅଟେ। ଏବେ ଆସନ୍ତୁ ଆଲୋଚନା କରିବା ଆମର ଅନ୍ତିମ ତଥା ଷଷ୍ଠ ବିଭାଗ, ଏଆଇ ସହିତ ଆମର ଭବିଷ୍ୟତ। ଆସନ୍ତୁ ବର୍ତ୍ତମାନ ଏକ କ୍ୱିକ୍ ରିଭିଜନ କରିନେବା। ସଂକ୍ଷେପରେ କହିଲେ, ପୁରୁଣା ମେସିନ୍ ଲର୍ଣ୍ଣିଂ କେବଳ ଡାଟା ସଜାଡ଼ୁଥିଲା, କିନ୍ତୁ ଆଜିର ଜେନେରେଟିଭ୍ ଏଆଇ ବିପୁଳ ଡାଟାରୁ ପ୍ୟାଟର୍ନ ଶିଖି ଶୂନ୍ୟରୁ ନୂଆ ତଥ୍ୟ, ଚିତ୍ର କିମ୍ବା କାହାଣୀ ସୃଷ୍ଟି କରିପାରୁଛି। ଟେକ୍ସଟ ପାଇଁ ଏହା ଏଲ୍ଏଲ୍ଏମ୍ ଏବଂ ଇମେଜ୍ ପାଇଁ ଡିଫ୍ୟୁଜନ୍ ମଡେଲ ବ୍ୟବହାର କରେ। ମନେ ରଖନ୍ତୁ, ଜେନେରେଟିଭ୍ ଏଆଇ କୌଣସି ଯାଦୁବିଦ୍ୟା ନୁହେଁ। ଏହା ଆମର ଏକ ସ୍ମାର୍ଟ ଆସିଷ୍ଟାଣ୍ଟ, ଯାହାକୁ ସଠିକ୍ ମାର୍ଗଦର୍ଶନ ମିଳିଲେ ଏହା ହାଲୋସିନେସନ୍ ଭଳି ଭୁଲରୁ ବଞ୍ଚିପାରିବ। ଯେହେତୁ ବର୍ତ୍ତମାନ ଏହି ମଡେଲଗୁଡ଼ିକ ଦୃଶ୍ୟ, ଶବ୍ଦ ଏବଂ କାର୍ଯ୍ୟକୁ ଏକାଠି କରିପାରୁଛନ୍ତି, ଯାହାକୁ ମଲ୍ଟି ମୋଡାଲ କୁହାଯାଏ, ତେଣୁ ଏକ ଦାୟିତ୍ୱବାନ ଏବଂ ଉତ୍ତରଦାୟୀ ଏଆଇ ସିଷ୍ଟମ ନିର୍ମାଣ କରିବା ହିଁ ଆସନ୍ତାକାଲିର ଟେକ୍ନୋଲୋଜିର ମୂଳଦୁଆ ହେବା ନିତାନ୍ତ ଦରକାର। ବିଶ୍ୱାସଯୋଗ୍ୟତାର ଏହି ସ୍ତମ୍ଭଗୁଡ଼ିକ ଉପରେ ହିଁ ଆମର ନିରାପଦ ଭବିଷ୍ୟତ ନିର୍ଭର କରୁଛି। ଶେଷରେ ମୋର କହିବା କଥା ହେଉଛି ଯେ ଏହି ଟେକ୍ନୋଲୋଜିକୁ ଦେଖି ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଆମର ଭବିଷ୍ୟତ ବହୁତ ରୋମାଞ୍ଚକର ହେବାକୁ ଯାଉଛି। ସର୍ବଦା ମନେ ରଖିବେ ଯେ ଏଆଇ ମଣିଷକୁ ରିପ୍ଲେସ୍ କରିବ ନାହିଁ, ବରଂ ଯେଉଁ ମଣିଷମାନେ ଏଆଇ ବ୍ୟବହାର କରିବା ଜାଣିଛନ୍ତି, ସେମାନେ ଅନ୍ୟମାନଙ୍କୁ ରିପ୍ଲେସ୍ କରିଦେବେ। ଭବିଷ୍ୟତରେ ଯିଏ ଜେନେରେଟିଭ୍ ଏଆଇକୁ ନିଜର ଦୈନନ୍ଦିନ କାମରେ ବ୍ୟବହାର କରିବା ଶିଖିଯିବ, ସେ ସର୍ବଦା କ୍ୟାରିୟରରେ ଆଗରେ ରହିବ। ଆଶା କରୁଛି ଜେନେରେଟିଭ୍ ଏଆଇ ବାସ୍ତବରେ କ'ଣ ଏବଂ ଏହା କିପରି ନୂଆ ଜିନିଷ ସୃଷ୍ଟି କରେ, ତାହା ଆଜି ସମସ୍ତେ ଅତି ସହଜରେ ବୁଝିପାରିଥିବେ। ଏହି ଏକ୍ସପ୍ଲେନରରେ ଶେଷ ଯାଏଁ ରହିଥିବାରୁ ଅନେକ ଧନ୍ୟବାଦ। ଯଦି ଏହି ଶିକ୍ଷଣୀୟ ବିଶ୍ଳେଷଣଟି ପସନ୍ଦ ଆସିଲା, ତେବେ ତୁରନ୍ତ ସବସ୍କ୍ରାଇବ୍ ବଟନ୍ ଦବାଇ ଲର୍ନ ଟେକ୍ ଟୁଡେ ଓଡ଼ିଆ ପରିବାରର ସଦସ୍ୟ ହୋଇଯାଆନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଚ୍ଛା, ଆପଣ ନିଜେ ଏହାକୁ ବ୍ୟବହାର କରି ପ୍ରଥମେ କ'ଣ ସୃଷ୍ଟି କରିବାକୁ ଚାହିଁବେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନମସ୍କାର ଏବଂ ସର୍ବଦା ଶିଖିବା ଜାରି ରଖନ୍ତୁ।